जय जगन्नाथ। गुड मॉर्निंग एवरीवन, मु लिपुन आपमनको लिपुन ओडिया टीवी चैनल को बहुत बहुत स्वागत करुच्छे। आज हूँ डिसेंबर मास 17 तारीख गुरुवार। तो आज सकाल कौन टॉप न्यूजेस रही है मो वीडियो रे आपण मैं बताइबी। वीडियो टी शेष पर्यटन देखा सहित समस्त वीडियो गोटे लाइक करूँ, समस्ते तले नाली कलर सब्सक्राइब बटन प्रेस करके चैनल को सब्सक्राइब करने सहित पाखे ऑल बेल आइकन को दबाई दिंतु, कारण जहाँ भी लेटेस्ट अपडेट रही है आपने सर्वप्रथम देखिपारे। तो चलतु आजिकार टॉप न्यूजेस कौन रही देखने। तो देखु प्रथम अपडेट रही प्रधानमंत्री नरेंद्र मोदी नेतृत्व में बुधवार दिन बसी कैबिनेट बैठक में आखुचाषी 3,500 कोटी टंकार सब्सिडी मंजूरी होगा और यह सब्सिडी राशि सीधासलख चाषी बैंक खाता को जवा निष्पत्ति स्वागत कर केन्द्रमंत्री धर्मेन्द्र प्रधान, जहाँकि चाषी हित में नि गुरुत्वपूर्ण निष्पत्ति श्री प्रधान जैक प्रधानमंत्री मोदी आउ कृषि मंत्री और कृषक कल्याण मंत्री नरेंद्र सिंह तोमर को धन्यवाद जनई से कहते केन्द्र कैबिनेट रे निष्पत्ति द्वारा चीनी रप्तानी उपर दि जा सब्सिडी एवं सीधा सीधा चाषी बैंक आकाउंट को आसव आखु चाषी आकाउंट को सीधा सड़क 3,500 कोटी टंका प्रदान करा द्वारा चाषी मानकर अनेक समस्या अंत घटव उपकृत हो पारे। दुई नंबर अपडेट रही भारत में आरंभ है व्हाट्सअप पेमेंट सर्विस, जहाँकि आपण मैंने व्हाट्सअप चैटिंग करते वीडियो कॉलिंग करते वर्तमान आपण मैंने व्हाट्सअप मध्यम टंका आपण मैंने पठे पारे, जपरि गूगल पे फोन पे आपण मैंने टंका पठाऊँ तो सेपरी व्हाट्सअप मध्यम आपण मैंने टंका पठे पारे। तो देखु जैकि भारत प्रमुख बैंक जैक ICICI बैंक सहित एक्सिस बैंक SBI आउ HDFC पार्टनरशिप डिजिटल पेमेंट सेवा व्हाट्सअप आरंभ कर चारिट बैंक कोटि कोटि ग्राहक व्हाट्सअप मध्यम ऑनलाइन पेमेंट करेंगे। तो एपाई व्हाट्सअप होम पेज डाहाण पटे जो तीन टा बिंदु अच्छी से तीन टा बिंदु क्लिक करके पेमेंट ऑप्शन आसीबो सेठी आपण माने चाहे कि टंका पठे पारे सूचना रोचे। तीन नंबर अपडेट रही फेब्रुआरी मास 23-26 रे हेबो जेई मेन परीक्षा, जहाँकि चारिट पर्यायर हेबो परीक्षा घोषणा कले शिक्षामंत्री। से कहते फेब्रुआरी मार्च एप्रिल आउ मे रे चारिट पर्यायर परीक्षा हेबो, एथिरे परीक्षार्थी माने निज निजर अनुजाई कौनसी भी पर्यायर परीक्षा दे पारे। चारि नंबर अपडेट रही प्रधानमंत्री नरेंद्र मोदी को चिठी लिखिले मुख्यमंत्री नवीन पटनायक, फनी क्षतिग्रस्तों पर चिठी लिखिले नवीन पटनायक, जैकि फनी प्रभावित 14 जिलार 7,87,000 घर क्षतिग्रस्त होती क्षतिग्रस्त को प्रधानमंत्री आवास योजन घर दि जाऊ चिठी लिखिं मुख्यमंत्री। प्राकृतिक विपर्यय बात्या प्रभावित अंचल क्षतिग्रस्त को घर जगैदे से माने उपकृत हो पारे, योग्य हिताधिकारी जैकि जिओ ट्याग चिन्हट कर अणफनी प्रभावित 16 जिलूर प्रधानमंत्री आवास योजन बाद पड़ा 6,07,000 योग्य हिताधिकारी चिन्हट कर सामिल करने को चिठी लिखिंट मुख्यमंत्री नवीन पटनायक। पांच नंबर अपडेट रही एणिकी आपण मानक ऑनलाइन माध्यम विद्युत बिल पैठ करने पड़ो, तो जहाँकि ओकाक आउ तीनोटी विद्युत वितरण यूटिलिटी नेस्को ओस्को आउ साउथको तीनोटी मिसी जैकि ओडिशा वन जैकि पथाल आनी वेबसाइट्र ना हूँ odishawan.gov.in से सैट्रे जाने बिल पैठ करेंगे जैकि अनलाइन जो मैंने ग्रामांचल जो ग्राहक मैंने पंचायत स्तर में 9,000 गोटी मो सेवा केन्द्र सहायतार अनलाइन विद्युत बिल पैठ करेंगे बोली सूचना रही। छह नंबर अपडेट रही आज राज्य में 358 जन कोरोना आक्रांत सुस्थ होती, एस सहित राज्य में मोट सुस्थों संख्या 3,20,208 को वृद्धि पाई, जहाँकि राज्य स्वास्थ्य परिवार कल्याण पक्षर ट्विट कर सूचना दि जाएगी। सात नंबर अपडेट रही परी हत्या को नहीं बहुत बड़ गोटे खबर समस्त जहाँकि परी गाँव में परीर पिशाच हत्या पूर्वर होता दुष्कर्म परीर पिंधा पोशाक अभियुक्तर सीमेंट मिली सूचना रही। नयागढ़ परी मृत्यु मामलें नुआ मोड़ मिली जैकि हाइकोर्टे SIT तदंत रिपोर्टर खुलासा होती 5 वर्षर शिशुकन्या परी मृत्यु प्रसंग सारा राज्य को दोहलाई बेले जाकि मामलें आसी नुआ मोड़ हाइकोर्टे परी मृत्यु तदंतर होता अग्रगति नहीं रिपोर्ट दाखल करवा क्राइमब्रांच स्पेशल इन्वेस्टिगेशन टीम जहाँकि विशेष सूत्र मिले सूचना अनुसार एमती हो। सात नंबर अपडेट रही परी हत्या को नहीं नुआ मोड़ जहाँकि गोटे बहुत बड़ खबर रही समस्त जहाँकि परी गाँव परीर पिशाच हत्या पूर्वर होता दुष्कर्म परीर पिंधा पोशाक अभियुक्तर सीमेंट नयागढ़ परी मृत्यु मामलें नुआ मोड़ हाइकोर्टे SIT रिपोर्टर जहाँकि खुलासा होती 5 वर्षर शिशुकन्या परी मृत्यु प्रसंग सारा राज्य को दोहलाई बेले मामलें किसी नुआ मोड़ आसी जहाँकि तार हत्याकारी किए सब जिन जना पड़ी, तो जहाँकि क्राइम ब्रांच यही मानने जो रिपोर्ट को दाखल कर हाइकोर्टे तो कौन रही चलतु देखने।
ତ ପ୍ରଥମରେ ରହିଛି ହତ୍ୟା ପୂର୍ବରୁ ପରୀକୁ ଦିଆଯାଇଥିଲା ଯୌନ ନିର୍ଯାତନା। ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ମିଳିଥିଲା ପରୀର ମୃତଦେହ। ପରୀର ପିନ୍ଧା ପୋଷାକ ମଧ୍ୟ ପାଇଛନ୍ତି ତଦନ୍ତକାରୀ ଟିମ୍। ତା ସହିତ ସେହି ପୋଷାକରେ ଅଭିଯୁକ୍ତର ସିମେନ୍ ଲାଗିଛି। ତାକି ପରୀକୁ ଯୌନ ନିର୍ଯାତନା ଦେଇଥିବା ଅଭିଯୁକ୍ତ ପରୀ ଗାଁର ଅର୍ଥାତ୍ ନୟାଗଡ଼ ଜିଲ୍ଲାର ଯଦୁପୁରେ ବୋଲି ଜଣାପଡ଼ିଛି। ଝିଅକୁ ଯୌନ ନିର୍ଯାତନା ପରେ ହତ୍ୟା କରାଯାଇଥିବା ଶୁଣି ବୋ ବୋ ହୋଇ କାନ୍ଦିଛନ୍ତି ପରୀର ମା, ଯାହାକି ଦାବି CBI ତଦନ୍ତ ସେ ଦାବି କରିଛନ୍ତି। ଆଉ ଯାହାକି ଜଣାପଡ଼ିଛି ବହୁତ ଶୀଘ୍ର ହତ୍ୟାକାରୀ ଧରାପଡ଼ିଯିବ, ଏତେ ସବୁ ଖବର SIT ଖୁଲାସା କରିଛି ଆଉ ବହୁତ ଶୀଘ୍ର ଧରାପଡ଼ିବ ବୋଲି ସମସ୍ତଙ୍କ ଆଶା ରହିଛି। 8 ଅପଡ଼େଟ୍ ରହିଛି, ନିର୍ବାଚନ ପୂର୍ବରୁ ମମତାଙ୍କ ସହିତ ମମତା ତୁଟାଇଲେ ପରିବହନ ମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ, ଯାହାକି ମନ୍ତ୍ରୀ ପଦ ପରେ ଆଜି ବିଧାୟକ ପଦରୁ ଦେଲେ ଇସ୍ତଫା। 19 ହୋଇପାରନ୍ତି BJPରେ ସାମିଲ ବୋଲି ସୂଚନା ରହୁଛି। 9 ଅପଡ଼େଟ୍ ରହିଛି, ସ୍ୱାଭିମାନ ଅଞ୍ଚଳରେ ଦିବ୍ୟାଙ୍ଗ ଶିଶୁଙ୍କ ପାଇଁ ହେବ ସ୍ୱତନ୍ତ୍ର ସ୍କୁଲ, ଯାହାକି ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କଲେ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ ବୋଲି ସୂଚନା ରହିଛି। 10 ଅପଡ଼େଟ୍ ରହିଛି, ଆଦିତ୍ୟଙ୍କ ସି ବିଦ୍ୟାଶ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି, ଯାହାକି ଆତ୍ମହତ୍ୟା ଉଦ୍ୟମ କରିଥିବା ବିଦ୍ୟାଶ୍ରୀଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ SCB ମେଡିକାଲରେ ଭର୍ତ୍ତି କରାଯାଇଛି, ଯାହାକି SCBରେ ତାଙ୍କ ଚିକିତ୍ସା ଜାରି ରହିଛି। ଗତକାଲି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି, ଯାହାକି 30 ନିଦ ବଟିକା ଖାଇ କଟକସ୍ଥିତ ଘରେ ବିଦ୍ୟାଶ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆତ୍ମହତ୍ୟା ଉଦ୍ୟମ ପରେ ବିଦ୍ୟାଶ୍ରୀଙ୍କୁ ହସ୍ପିଟାଲ ନିଆଯାଇଥିଲା। ତ ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫେସବୁକ୍ ପେଜ୍ରେ ଲାଇଭ୍ ଭିଡ଼ିଓ କରି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ, ଯାହାକି ମାନସିକ ଚାପଗ୍ରସ୍ତ କରାଯାଉଥିବାରୁ ଆତ୍ମହତ୍ୟା କରୁଥିବା ସେ ଭିଡ଼ିଓରେ କହୁଛନ୍ତି। ଭିଡ଼ିଓରେ ସେ ଏକ ଡାଇରୀ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହୁଛନ୍ତି ସେ ଏହି ଡାଇରୀରେ ମାନବ ପ୍ରେମୀଙ୍କ ମୃତ୍ୟୁକୁ ନେଇ ସବୁକିଛି ଉଲ୍ଲେଖ କରିଛନ୍ତି, ତେବେ ସେ ଆତ୍ମହତ୍ୟା କରୁଛନ୍ତି ଏବଂ ତାଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ମଧ୍ୟ ଦଣ୍ଡ ମିଳିବା ଉଚିତ ବୋଲି ସେ ଭିଡ଼ିଓରେ କହିଛନ୍ତି। ଯାହାକି ଫେସବୁକ୍ରେ ଲାଇଭ୍ କରି ଏକାଥରକେ ଗୁଡ଼ାଏ ନିଦ ବଟିକା ଖାଉଥିବାର ଦେଖିବା ପାଇଁ ମିଳିଛି। ତା ପୂର୍ବରୁ 30 ଯାହାକି ପିଲ୍ ଖାଉଛନ୍ତି ବୋଲି ଭିଡ଼ିଓରେ ପ୍ରକାଶ କରିଛନ୍ତି। ତ ସେ ଏକ ଡାଇରୀ ମଧ୍ୟ ଦେଖାଉଛନ୍ତି, ତାଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ନାମ ମଧ୍ୟ ସେ ଡାଇରୀରେ ଲେଖିଛନ୍ତି ବୋଲି ସୂଚନା ରହିଛି। ସେ ଆହୁରି କହିଛନ୍ତି, ଯେପରି ଆଦିତ୍ୟଙ୍କ ମୃତ୍ୟୁ ପଛର କାରଣ ମୁଁ ବୋଲି କିଛି ଲୋକ ଅପବାଦ କରୁଛନ୍ତି, ଆଉ ସେହିପରି ମୋ ପରିବାର ଲୋକଙ୍କୁ ମୋ ମୃତ୍ୟୁର କାରଣ କୁହା ନଯାଉ, ସେଥିପାଇଁ ମୁଁ ଲାଇଭ୍ ଭିଡ଼ିଓ କରି ଏ ଡାଇରୀ ଛାଡ଼ି ଯାଉଛି। ତ ଯେଉଁମାନେ ତାଙ୍କ ମୃତ୍ୟୁ ଲାଗି ଦାୟୀ ସେମାନଙ୍କ ନାମ ସେ କହୁଥିବା ଦେଖିବା ପାଇଁ ମିଳିଛି। ତା ସହିତ କାନ୍ଦି କାନ୍ଦି କହୁଛନ୍ତି ମୋତେ ନ୍ୟାୟ ମିଳୁ ବୋଲି ସୂଚନା ରହିଛି। ତ ଯାହାକି ଆଗକୁ ଅପଡ଼େଟ୍ ଆସିବ ମୁଁ ଦେଇଦେବି ୟା ଉପରେ। 12 ଅପଡ଼େଟ୍ ରହିଛି, ଯାଜପୁର ଆଉ ପୁରୀରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ଘୋଷଣା, ଯାହାକି ପରେ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। ନୂଆ ମେଡ଼ିକାଲ କଲେଜ ଖୋଲିବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ଆରମ୍ଭ ହେଲା ଶ୍ରେୟ ରାଜନୀତି। BJP କହିଲା 60% ଅର୍ଥ ଦେଉଛି କେନ୍ଦ୍ର, ରାଜ୍ୟ ଦେଉଛି 40%। 13 ଅପଡ଼େଟ୍ ରହିଛି, ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ପ୍ରଥମ ଡେ ନାଇଟ୍ ଟେଷ୍ଟ, ଯାହାକି ପ୍ରଥମ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର 11 ଦଳ ଘୋଷିତ ହୋଇସାରିଛି। 14 ଅପଡ଼େଟ୍ ରହିଛି, ଟଙ୍କା ଦିଅ ଚାକିରି ନିଅ, ଜିଲ୍ଲା ପ୍ରକଳ୍ପ ମ୍ୟାନେଜରଙ୍କ ନାମରେ ମାଗୁଛନ୍ତି ଟଙ୍କା, ଯାହାକି ଏଭଳି ଏକ ସାଙ୍ଘାତିକ ଅଡ଼ିଓ ଜୀବିକା ମିଶନର BPMଙ୍କ ନାମରେ ଭାଇରାଲ ହେବା ପରେ କେନ୍ଦୁଝରରେ ହଇଚଇ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ଜୀବିକା ମିଶନ ଦ୍ୱାରା ଚାଲୁଥିବା ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟାପକ ହରିଲୁଟ୍ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା ବେଳେ ଅଡ଼ିଓ ଚର୍ଚ୍ଚାର ବିଷୟ ହେଉଛି, ଯାହାକି ଏହି ଦିଗରେ ଖୋଲତାଡ଼ ହେଲେ ପ୍ରକୃତ ଘଟଣା ପଦାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। 15 ଅପଡ଼େଟ୍ ରହିଛି, ଗଞ୍ଜାମ ଜିଲ୍ଲାରେ ପରିଚାଳିତ ହେଉଥିବା 2 କୋଭିଡ୍ ହସ୍ପିଟାଲ ବନ୍ଦ କରାଯିବ। କରୋନା ଭାଇରସ ସଂକ୍ରମଣ ନିୟନ୍ତ୍ରଣକୁ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି, ଯାହାକି ଏନେଇ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 16 ଅପଡ଼େଟ୍ ରହିଛି, କୃଷକ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ମତ, କେନ୍ଦ୍ର ସରକାର ଖୋଲା ମନରେ ଚାଷୀଙ୍କ ସହିତ ଆଲୋଚନା କରିବା ଦରକାର, ଯାହାକି ଆଲୋଚନା କଲେ ଠିକ୍ ଫଳାଫଳ ବାହାରିବ ବୋଲି ସୁପ୍ରିମକୋର୍ଟ କହିଛି। 17 ଅପଡ଼େଟ୍ ରହିଛି, ଟ୍ରେନ୍ ଉପରେ ଛିଡ଼ା ହୋଇ ସେଲ୍ଫି ନେଉଥିବା ବେଳେ ଜଳିଗଲେ ଜଣେ ଯୁବକ, ଏପରିକି ନିଆଁ ଟ୍ରେନ୍ର ଗୋଟିଏ ବଗିରେ ଲାଗିଯାଇଛି। ଗତକାଲି ସଞ୍ଜବେଳେ ଏପରି ଘଟଣା ଯାଇକି ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ଘଟିଛି ବୋଲି ସୂଚନା ରହିଛି, ଯାହାକି ଅଭିଯୋଗ ପ୍ରକାଶ ହୋଇଛି ଯେ ମହାମାରୀ କରୋନା ଯୋଗୁଁ ଏ ଟ୍ରେନ୍ ଗୁଡ଼ିକ ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି, ସେଥିପାଇଁ ଟ୍ରେନ୍ ଗୁଡ଼ିକ ବିଭିନ୍ନ ଷ୍ଟେସନରେ ଅଟକିକି ରହିଛି। ଯାହାକି ପାରଳାଖେମୁଣ୍ଡି ଷ୍ଟେସନରେ ଛିଡ଼ା ହୋଇଥିବା ଏକ ଟ୍ରେନ୍ ଉପରେ ଯାହାକି ପାଲ ଘୋଡ଼ା ହୋଇକି ରହିଥିଲା, ସେ ଟ୍ରେନ୍ ଉପରେ ଛିଡ଼ା ହୋଇ ଜଣେ ଯୁବକ ସେଲ୍ଫି ନେଉଥିଲେ। ସେ ସେଲ୍ଫି ନେବା ସମୟରେ ଟ୍ରେନ୍ ଉପରେ ଯାଇଥିବା ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକ ଜଣକ ଯାହାକି ଜଳି ଯାଇଥିଲେ। ତାପରେ ଟ୍ରେନ୍ରେ ମଧ୍ୟ ନିଆଁ ଲାଗିଯାଇଥିଲା। ତ ଏବେ
ନିୟମ ଆୟତ୍ତ କରିଛି ଅଗ୍ନିଶମ କର୍ମଚାରୀ। 18 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଭଳି ପବିତ୍ର ସ୍ଥାନରେ ଦୁଷ୍କର୍ମ ଭଳି କୁକର୍ମ କରିଛନ୍ତି ଜଣେ ପ୍ରଧାନ ଶିକ୍ଷକ। ସ୍କୁଲକୁ ପାଠ ପଢ଼ିବାକୁ ଆସୁଥିବା 5 ଜଣ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଜଣକ ସେଇଠାରେ ହିଁ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମର ଶିକାର ହୋଇଥିବା ଛାତ୍ରୀମାନଙ୍କ ବୟସ 7-11 ବର୍ଷ। 2020 ଅଗଷ୍ଟ ମାସରୁ ଯାହାକି ହାଇଦ୍ରାବାଦର ତେଲେଙ୍ଗାନାରେ ଭଦ୍ରାଦି କୋଟାଗୁଡେମୁ ଜିଲ୍ଲାରେ ହୋଇଥିବା ଗୋଟିଏ ସରକାରୀ ପ୍ରାଥମିକ ସ୍କୁଲରେ ଜଘନ୍ୟକାଣ୍ଡ ଚାଲିଥିବା ବୋଲି ପୁଲିସ ଜାଣିବାକୁ ପାଇଥିଲା। ତ ଘଟଣାରେ ପୁଲିସ IPC ଧାରା 376 ଆଉ ପୋସ୍କୋ ଆକ୍ଟରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କ ନାଁରେ ମାମଲା ରୁଜୁ କରିଛି, ହେଲେ ସେ ଫେରାର ଅଛନ୍ତି। ସୂଚନା ଅନୁଯାୟୀ ଉକ୍ତ ପ୍ରଧାନ ଶିକ୍ଷକଙ୍କ ବୟସ 40 ବର୍ଷ। ତ ଶିକ୍ଷକ ଯିଏ ବି ଯେ ଶିକ୍ଷା ଦିଏ ସିଏ ଏଭଳି କାମ କରୁଛନ୍ତି, ତ ଲୋକମାନଙ୍କର ଆଉ କ'ଣ ଭରସା ରହିବ ଯେ ଏଭଳି ବହୁତ ସାରା ଘଟଣା ଦେଖିବା ପାଇଁ ମିଳୁଛି। ତ ନିହାତି ଭାବେ ସମସ୍ତେ ସାବଧାନ ହୁଅନ୍ତୁ। 19 ନମ୍ବର ଅପଡେଟ୍ ରହିଛି, ମହାମାରୀ କରୋନା ସମୟରେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ରୁ ଘରକୁ ଯାଇ ପରିବାର ସହିତ ଥିବା ଶିଶୁମାନଙ୍କୁ ଜଣଙ୍କ ପିଛା ମାସକୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସୁପ୍ରିମକୋର୍ଟ ମଙ୍ଗଳବାର ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛି, ଯାହାକି ଏଥିସହିତ ରାଜ୍ୟ ସରକାରଗୁଡ଼ିକ CCI ଗୁଡ଼ିକୁ ପିଲାଙ୍କୁ ଅନଲାଇନ୍ କ୍ଲାସ୍ ପାଇଁ ଆବଶ୍ୟକ ପାଠ୍ୟପୁସ୍ତକ ଯାହାକି ଆନୁଷଙ୍ଗିକ ଉପକରଣ ଯୋଗାଇ ଦେବେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ଗୁଡ଼ିକ ସୁପାରିଶ କରିବାର 30 ଦିନ ମଧ୍ୟରେ ଏସବୁ ବ୍ୟବସ୍ଥା କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ସୂଚନା ଦେଇଛି। 10 ନମ୍ବର ଅପଡେଟ୍ ରହିଛି, ବିଦ୍ୟା ସିଂ ଆତ୍ମହତ୍ୟା ପଛରେ ଦାୟୀ କିଏ, କେଉଁମାନେ ତାଙ୍କୁ ଦେଉଥିଲେ ମାନସିକ ନିର୍ଯାତନା। 6 ମିନିଟ୍ 17 ସେକେଣ୍ଡ ଭିଡ଼ିଓରେ ଏକ ଡାଇରୀ ଦେଖାଇ ସେ ଏକଥା ନିଜେ ଖୁଲାସା କରିଛନ୍ତି ବିଦ୍ୟାସିଂ, ଯାହାକି ବହୁତ ସାରା ନାଁ ନେଇଛନ୍ତି। ତାଙ୍କ ନାଁ ହେଉଛି ସୁଭାଷୀ ଷଡ଼ଙ୍ଗୀ, ବାଲେଶ୍ୱର ବିଶ୍ୱଜିତ, ପିପୁଲ ଅଫ୍ ସେବାର ମନୋଜ ସିଂ, ପ୍ରେସିଡେଣ୍ଟ ପ୍ରୀତମ ମିଶ୍ର, ଶିବାୟ ସାହୁ, ଦୁବାଇର ରାକେଶ ଜେନା, ଆଉ SK ମହାରଣା, ଶିଳ୍ପିଶ୍ରୀ ପଣ୍ଡା, କବିତା ଦାସ, ପୁଷ୍ପଲତା ମହାନ୍ତି, ଆଉ ସୁଦୀପ୍ତା ଦାସଙ୍କ ତାଙ୍କ ନାଁ ଆଉ ଚର୍ଚ୍ଚାରେ ଥିବା ପପୁ ଆଉ ବିକାଶଙ୍କ ନାଁ ନେଇଛନ୍ତି ବୋଲି ସୂଚନା ରହିଛି। ତ ତାଙ୍କର ଏଭଳି ପୋଷ୍ଟ ପାଇଁ ଏମାନେ ଦାୟୀ ବୋଲି କହିବା ସହିତ ଏମାନଙ୍କ ବିରୁଦ୍ଧରେ ଉପଯୁକ୍ତ ଯାହାକି ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। 21 ନମ୍ବର ଅପଡେଟ୍ ରହିଛି, ମା ହେଲେ ଡ୍ୟାନ୍ସର ସ୍ୱପ୍ନା ଚୌଧୁରୀ ସୋସିଆଲ ମିଡ଼ିଆରେ ସେୟାର କଲେ ତାଙ୍କ ପୁଅ ସହିତ ପ୍ରଥମ ଫଟୋ। 22 ନମ୍ବର ଅପଡେଟ୍ ରହିଛି, Nokia 5 ସିରିଜ୍ର ଲାଟେଷ୍ଟ ଏଡିସନ୍ Nokia 5.4 ଲଞ୍ଚ ହୋଇଛି, ଯାହାକି ନୂଆ ନୋକିଆ ସ୍ମାର୍ଟଫୋନ୍ରେ କ୍ୱାଟ୍ ରିୟର୍ କ୍ୟାମେରା ଦିଆଯାଇଛି, ଯାହାକି ଫୋନ୍ ସିଙ୍ଗଲ ଚାର୍ଜ କରିବା ପରେ 2 ଦିନର ବ୍ୟାଟେରୀ ବ୍ୟାକ୍ଅପ୍ ରଖୁଛି। ଏ ଫୋନ୍ର ଦାମ ପାଖାପାଖି 16,900 ଟଙ୍କା ରହିଛି, ଆଉ ଏଥିରେ 4 GB ଆପଣଙ୍କର ରାମ୍ ସହିତ 6 GB ରାମ୍ ରହିଛି, ପ୍ରାଇସ୍ 16,900 ଟଙ୍କା ରହିଛି। ତା ସହିତ 48 MP କ୍ୟାମେରା ଦେଉଛି, ଆହୁରି ମଧ୍ୟ କ୍ୟାମେରା ରହିଛି ବୋଲି ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହିଛି, January 3 ଖୋଲିବ କେନ୍ଦ୍ରାପଡ଼ା ଯାହାକି ବଳଦେବଜୀଉ ମନ୍ଦିର, ଘୋଷଣା କଲେ ଜିଲ୍ଲାପାଳ ବୋଲି ସୂଚନା ରହିଛି। 24 ନମ୍ବର ଅପଡେଟ୍ ରହିଛି, ପେଟ୍ରୋଲ ଡିଜେଲ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ କରିଥିବା କଂଗ୍ରେସ ତେଲ ଦରକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। 15 ନମ୍ବର ଅପଡେଟ୍ ରହିଛି, ସୁସାଇଡ୍ ନୋଟ୍ରେ ANM କର୍ମୀଙ୍କ ନିବେଦନ, କହିଲେ ମୋ 6,446 ଭଉଣୀଙ୍କୁ ନିଯୁକ୍ତି ଦେବେ। ମୁଁ ରିତୁ ପ୍ରଜ୍ଞା ସାହୁ COVID-19 ଆସିବା ପୂର୍ବରୁ ଘରୋଇ ସଂସ୍ଥାରେ ଚାକିରି କରିଥିଲି, କରୋନା ବିପତ୍ତି ବେଳେ ସରକାରୀ ଚାକିରି ଦେଖାଇ ମୋତେ କୋଭିଡ୍ କେୟାର ହୋମ୍ରେ ଖଟାଇଲେ, ତ ଏବେ ଦେଇଥିବା ପ୍ରତିଶ୍ରୁତିରେ ଓହରି ଯାଉଛନ୍ତି। ମୁଁ ମଲେ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ ହେବେ, ଯାହାକି ଏତିକି ଅନୁରୋଧ ଯେ ମୁଁ ମଲା ପରେ ମୋର 6,446 ଜଣ ଭଉଣୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ, ଯାହାକି ଏମିତି ଏ ଚିଠି ଲେଖି ଆନ୍ଦୋଳନରତ ଜଣେ ANM ସ୍ୱାସ୍ଥ୍ୟକର୍ମୀ ଯିଏକି ଲୋୟର PMGରେ ଆଜି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତାଙ୍କ ପଥ ମଧ୍ୟ ଅନୁସରଣ କରିଛନ୍ତି ଆଉ ଜଣେ ସ୍ୱାସ୍ଥ୍ୟକର୍ମୀ, ଯାହାକି ଉଭୟ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ରିତୁ ପ୍ରଜ୍ଞା ସାହୁ ଆଉ ବାଲେଶ୍ୱରର ଭବାନୀ ପ୍ରଧାନ। ପୁଲିସ ସେମାନଙ୍କୁ ଆତ୍ମହତ୍ୟା ଉଦ୍ୟମରୁ ବଡ଼ କଷ୍ଟରେ ବିରତ କରିଛି, ତ ଦେଖାଯାଉ ସରକାର ଏଥିରେ କ'ଣ ଡିସିସନ୍ ନେଉଛନ୍ତି। 20 ନମ୍ବର ଅପଡେଟ୍ ରହିଛି, କରୋନା କାଳରେ ରାଜ୍ୟ ସରକାରକୁ ରୋଜଗାର ଚିନ୍ତା, ହଜାର ହଜାର ଲୋକ ଜୀବିକା ହରାଇବା ପରେ କିଭଳି ସେମାନଙ୍କୁ ରୋଜଗାର ମିଳିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ରୋଜଗାର ଅଭାବରୁ ଯେପରି ଗୋଟିଏ ବି ପରିବାର କଷ୍ଟ ନ ପାଏ ତାକୁ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।